ଆଜ୍ଞା, ଏ ନାଟକବାଜି କାହିଁ କରୁଛନ୍ତି? ଯେତେବେଳେ ଆମ ନେତା ନିଶିକାନ୍ତ ମହାପାତ୍ର 10 ଦିନ ସେଠି ବସିଥିଲେ ଅନଶନରେ ସରକାରଙ୍କ ବିରୁଦ୍ଧରେ, ଆପଣ ଗୋଟିଏ ଦିନ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ ୟା ବିରୁଦ୍ଧ, ମାନେ ଅମୁକ ଅଫିସ ଆଗରେ, କ'ଣ OERC ଅଫିସ ସାମ୍ନାରେ, ଏଇଟା ଗୋଟେ ନାଟକବାଜି ଥିଲା। ଆପଣ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି, ଶଙ୍ଖ ହୁଳହୁଳି ସିନ୍ଦୁର ଆମ୍ବ ପଣା ଦେଇକି ଆପଣଙ୍କୁ ସ୍ୱାଗତ କରାହେଉଛି, ଗୋଟେ ନେତା 10 ଦିନ ନ ଖାଇ ନ ପିଇ ବସିଲା, ଖାଲି ଜଣେ ଲୋକ ନୁହେଁ 10ଟି ଅଲଗା ପଲିଟିକାଲ ପାର୍ଟି, ଆମ ଭିତରେ ମତଭେଦ ଭୁଲିକିରି ଆମେ ନିର୍ବାଚନରେ ପରସ୍ପର ବିରୁଦ୍ଧରେ ଛିଡ଼ା ହେବୁ, ଖାଉଟିଙ୍କ ସ୍ୱାର୍ଥ ପାଇଁ ଆମେ ଏଠି ଡିମାଣ୍ଡ କଲୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟମୁକ୍ତ କରାଯାଉ। ସେତେବେଳେ ଆପଣ ଚୁପ୍ ରହିଲେ, ସରକାରକୁ ସାହାଯ୍ୟ କଲେ, ସରକାରକୁ ହେଲ୍ପ କଲେ, ପାର୍ଟି ଫିଟେଇଲେ। ଠିକ୍ ଅଛି, ଆପଣ ଆଜି ଏଠି ଗୋଲକ ବାବୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମୁଁ ଶୁଣିଲି, କହିଲେ ଯେ ଦିଲ୍ଲୀ ସମେତ କେତୋଟି ରାଜ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦେଉଛନ୍ତି, କେବଳ ଦିଲ୍ଲୀ ଦେଉଛି ଆଉ କିଏ ଦେଉନି। ମୋର କହିବା କଥା, ଆପଣଙ୍କ ଶାସିତ ରାଜ୍ୟ ତ ଉତ୍ତରପ୍ରଦେଶ, ଆପଣଙ୍କ ଶାସିତ ରାଜ୍ୟ ମଧ୍ୟପ୍ରଦେଶ, ଆପଣ ଅଛନ୍ତି କର୍ଣ୍ଣାଟକରେ, ଏସବୁରୁ କ'ଣ 200 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ କରିଛନ୍ତି? ଆପଣ ଯେଉଁ ଭୁଲ ସବୁ ଏଠି ଗଣଉଛନ୍ତି ବିଜେଡ଼ି ସରକାରର, ସେସବୁ ଭୁଲ ସେଠି ନାହିଁ। ଆଜି ତାଙ୍କର ନେତା କହିଲେ ଓଡ଼ିଶାକୁ ଛାଡ଼ିକି ଆଉ ସବୁ ରାଜ୍ୟ ଦେଉଛନ୍ତି ସବସିଡ଼ି, ଆମେ ଦିଲ୍ଲୀ ସରକାର ସବସିଡ଼ି ଦେଉଛୁ, ଆପଣମାନେ ତ ସବସିଡ଼ି ଦେଉଛନ୍ତି, ଆମେ କେମିତି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଇପାରୁଛି? ଆପଣ ସବସିଡ଼ି ଦେଇକି ମଧ୍ୟ ଲୋକଙ୍କର ଇଲେକ୍ଟ୍ରିସିଟି ହାଇ ରେଟ୍, ତେଣୁ ଏ ନାଟକବାଜି ବନ୍ଦ କରନ୍ତୁ। ସମସ୍ତେ ଜାଣିଛନ୍ତି ବିଜେଡ଼ି ସହିତ ଆପଣଙ୍କର ପ୍ରୀତି କେମିତି, ଆପଣ ଏ ଇସ୍ୟୁଟାକୁ କିଡ଼ନାପ୍ କରିବାକୁ ଚାହୁଁଛନ୍ତି, ଇସ୍ୟୁଟାକୁ ଏଇଠି ତାର ଗୋଟେ ଡେଥରେ ପହଞ୍ଚେଇ ଦେବାକୁ ଆପଣ ଚାହୁଁଛନ୍ତି, ଆପଣ ଆନ୍ଦୋଳନ କରିବା।